ଭଣ୍ଡ ବାବାର ସିନେମା ଲିଙ୍କ ଠକେଇରେ ରୋଜଗାର ହୋଇଥିବା କଳା ଟଙ୍କାକୁ ସିନେମାରେ ଲଗାଇ ଧଳା ଟଙ୍କା କରୁଥିବା ରଙ୍ଗିଲା ବାବା ବାବାଙ୍କ ସିନେମାରେ କାମ କରୁଥିବା ହିରୋଇନ୍ଙ୍କୁ ମିଳୁଥିଲା ଇଚ୍ଛା ମୁତାବକ ଟଙ୍କା ସୁନ୍ଦରୀ ଯୁବତୀଙ୍କୁ ଅଭିନୟ କରିବା ପାଇଁ ଦରକାର ହେଉଥିଲା ବାବାଙ୍କ ଅନୁମତି ଖୋଲୁଛି ଭଣ୍ଡ ବାବା ବିଜୟ ନନ୍ଦଙ୍କ ପାପ ପେଡ଼ିର ଗୁମର 420 ବାବା ବିଜୟ ନନ୍ଦଙ୍କ ବିରୋଧରେ ଏବେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗର ଲମ୍ବା ତାଲିକା ବିଜୟନନ୍ଦ ଚୌଧୁରୀ ଓରଫ ଆତ୍ମଘୋଷିତ ଭଣ୍ଡ ବାବା ବିଜୟନନ୍ଦ ମହାରାଜ ଜଣେ ଠିକାଦାରଙ୍କୁ 3 କୋଟି ଟଙ୍କା ଚୂନ ଲଗାଇଥିବା ଅଭିଯୋଗ ଆସିବା ପରେ ପୁଣି ଏବେ ଇଓଡବ୍ଲ୍ୟୁ ନିକଟରେ ପହଞ୍ଚିଛି 25 ଲକ୍ଷ ଟଙ୍କାର ଠକେଇ ଓଟିଡିସି ନାଁରେ ମିଛ ଟେଣ୍ଡର ଯୋଗାଇଦେବ କହି ମାର୍କେଟରୁ ବାବା ଓ ତାର ସହଯୋଗୀ ଉଠାଇଛନ୍ତି କୋଟି କୋଟି ଟଙ୍କା ଆଉ ଏହି କଳା ଟଙ୍କାରେ ବାବା ତିଆରି କରୁଥିଲେ ଓଡ଼ିଆ ସିନେମା କେସ୍ଟା ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ଅଛି ବର୍ତ୍ତମାନ ଆମେ ବାବାର 2 ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି ଯେଉଁଟା ଅଫିସିଆଲି ସେଇଟା ଆମେ ପାଇଛୁ ବାବାଙ୍କର କ୍ୟାରେକ୍ଟର ଆଣ୍ଟିଜେଣ୍ଟ ଆମେ ଭେରିଫାଏ କରୁଛୁ ଭେରିଫାଏ କଲାବେଳେ ଆହୁରି 25 ଲକ୍ଷ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ ବିଜୟାନନ୍ଦ ମହାରାଜର ଫିଟୁଛି ଗୁମର ବିଜୟାନନ୍ଦର 2 ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଫ୍ରିଜ୍ କରାଯିବା ସହ ଗଞ୍ଜାମର ଜଣେ କଣ୍ଟ୍ରାକ୍ଟର ଠାରୁ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସିବା ପରେ କଣ୍ଟ୍ରାକ୍ଟରଙ୍କ ବୟାନ ରେକର୍ଡ କରିଛି ଇଓଡବ୍ଲ୍ୟୁ ଚନ୍ଦନ ଆକାଶ ମହାନ୍ତି ଓ ବାବା ମିଶି ତିଆରି କରିଥିଲେ ଠକେଇ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି 1,14,00,000 ଟଙ୍କା କଣ୍ଟ୍ରାକ୍ଟର ଚମ୍ପତି ରାୟଙ୍କ ଆକାଉଣ୍ଟରୁ ଚନ୍ଦନ ଆକାଉଣ୍ଟକୁ ଯାଇଛି ବାକି 1,85,00,000 କ୍ୟାସ୍ରେ କାରବାର ହୋଇଛି ଓଟିଡିସି ଅଫିସିଆଲଙ୍କର ସିଗ୍ନେଚର୍ଟାକୁ ସେ ପ୍ରାୟ ପ୍ରାୟ କପି ସିମିଲାର କରିଦେଇ ପାରୁଥିଲେ ଏ ଷ୍ଟାମ୍ପ ଫାମ୍ପ ତ ଆପଣ ଜାଣୁଛନ୍ତି କମନଲି ଜଣେ ଷ୍ଟାମ୍ପ ବନେଇ ଦେଇପାରିବ ସେଇଟା ଗୋଟେ କିଛି ବାହୁଦରି ନାହିଁ ସେଇଟା ଜଣେ କରିଦେଇପାରିବ ଷ୍ଟାମ୍ପ ଏ ବାବାଙ୍କର ଏଇ ଯେଉଁ ମନି ରିଲେଟେଡ୍ ଟ୍ରେଲ୍ଟାକୁ ଆମେ ଲାଇନ୍ ଅପ୍ କରୁଛୁ ଯେଉଁଟାକି ଆଉ କିଛି ଦିନ ପରେ ଟ୍ରେଲ୍ କେଉଁଠୁ ଟଙ୍କା ଆସିଲା ତାଙ୍କ ପାଖକୁ କେଉଁଠି ଗଲା ସେଇଟା ଆମେ ଗୋଟେ ଡିଟେଲ୍ କନକ୍ଲୁଜନ୍ରେ ପହଞ୍ଚିପାରିବୁ ଓଟିଡିସିର ସିଲ୍ ମାଧ୍ୟମରେ ଜାଲି ୱାର୍କ ଅର୍ଡର ବାହାର କରି ଟଙ୍କା ଲୁଟୁଛନ୍ତି ବାବା ଗ୍ୟାଙ୍ଗ ମନି ଟ୍ରେଲ୍କୁ ନେଇ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଠକେଇରେ ଆଗକୁ ଓଟିଡିସିର କେଉଁ ଅଧିକାରୀଙ୍କ ନାଁ ଯୋଡ଼ି ହେଉଛି ତାକୁ ହିଁ ଅପେକ୍ଷା ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍